କାହା ସହ କଥା ହେଉଥିଲ? ତମକୁ କ'ଣ ସବୁ କଥା କହିବାକୁ ପଡ଼ିବ? ହଁ, ମୋତେ କାହିଁ କହିବ? ମୋ ପାଇଁ ସମୟ ନାହିଁ। ଆଉ ଅନ୍ୟ ଝିଅମାନଙ୍କ ସହ କଥା ହେବାକୁ ସମୟ ତମର ବଳି ପଡ଼ୁଛି। ହେ ଭଗବାନ, ମୁଁ କେଉଁ ଝିଅ ସାଙ୍ଗରେ ନୁହେଁ, ମୋ ଅଫିସ୍ କାମରେ କଥା ହେଉଥିଲି। ହଉ, ସେ ନମ୍ବର ଦେଲ ଦେଖି ମୁଁ କଲ୍ କରେ। ତମର କୋଉ ଅଫିସର ସିଏ? ବେକାରରେ ଝଗଡ଼ା କରନି କହୁଛି। ତୁ ଯେତେବେଳେ କଲ୍ କରୁଛୁ ଖାଲି ଝଗଡ଼ା କରିବା ଛଡ଼ା ଯେମିତି ତୋର ଆଉ କିଛି କାମ ନାହିଁ। ହଁ, ମୁଁ ତ ଖାଲି ଝଗଡ଼ା କରୁଛି। ଆଉ ତମେ ସବୁ ଯାହା ସହିତ କଥା ହେଉଛ ସେମାନେ ତମକୁ କେତେ ପ୍ୟାର କରୁଛନ୍ତି। କ'ଣ ଏମିତି ପାଗଳିଙ୍କ ଭଳି କହୁଛୁ? ହଁ, ମୁଁ ତ ଏବେ ପାଗଳି ହେଇଗଲିଣି। ଖାଲି ସେଇମାନେ ଭଲ। ଯେତେବେଳେ କଲ୍ ଲଗେଇବ ଖାଲି ୱେଟିଂ। ବେକାର କଥା କହି ମୋ ମୁଣ୍ଡ ଖରାପ କରନି କହୁଛି। ଯଦି ଭଲ କଥା କହିବାର ଅଛି କହ, ନହେଲେ ଫୋନ୍ଟା ରଖ। ମୁଁ ବେକାର କଥା କହୁଛି। ମୁଁ ବାଜେ ଝିଅ। ସବୁ ତ ମୁଁ। ଆଉ ମୋତେ କେବେ କଲ୍ କରିବନି। ନା, କରିବିନି। ତୋ ଭଳିଆ ଝିଅ ସହ କଥା ହେବାକୁ ମୋର ଜମା ଇଚ୍ଛା ନାହିଁ। ହଁ, ମୋ ସହ କାହିଁକି ଆଉ କଥା ହେବ? ତମକୁ ଗପିବାକୁ ତ ନୂଆ ନୂଆ ଝିଅ ମିଳିଯାଉଛନ୍ତି। ତମ ଅଫିସରେ କ'ଣ ତା ନାଁ ତ? ହଁ, ସସ୍ମିତା, ସେ ରୂପାଲି, ଆହୁରି କେତେ ଜଣ ଅଛନ୍ତି। ମୋର ଆଉ କ'ଣ ଦରକାର? ନୂଆ ନୂଆ ପ୍ରେମ କଲାବେଳେ କେତେ ଧନ ଗେଲି ହଉଥିଲ। ଆଉ ଏବେ ମୁଁ ପୁରୁଣା ହେଇଗଲିଣି ନା, ମୋତେ କାହିଁକି ପଚାରିବ? କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ କହୁଛ? ସେତେବେଳେ ବି ତମେ ମୋ ଧନ ଗେଲୁଥିଲ, ଆଉ ଆଜି ବି ମୋ ଧନ ଗେଲୁ ଅଛ। ଖାଲି ତମ ସନ୍ଦେହଟା ଯାହା ମୋ ଉପରେ ବଢ଼ିଯାଇଛି। ହଁ, ମୁଁ ତ ଖାଲି ତମ ଉପରେ ସନ୍ଦେହ କରୁଛି। ତମେ ପୁରା ସୁନା ମୁଣ୍ଡା। ସତ କହୁଛି, ତମ ବିନା ମୁଁ ବଞ୍ଚିପାରିବିନି। ମୁଁ କେତେବେଳେ କହିଲି ମୁଁ ତମ ବିନା ବଞ୍ଚିପାରିବି ବୋଲି? ତମେ ତ କଲ୍ କରୁଛ, କିଛି ବୁଝାସୁଝା ନାହିଁ, ଖାଲି ସନ୍ଦେହ କରିକି ଗାଳି ଦେଇ ଚାଲୁଛ। ଆଉ ସନ୍ଦେହ କରିବିନି? ତମ ଫୋନ୍ ସବୁବେଳେ ୱେଟିଂ ଆସିଲେ ସନ୍ଦେହ ହେବ କି ନାହିଁ ତମେ କହିଲ? ଆଉ ତମ ଉପରେ ସନ୍ଦେହ କରିବା ଛଡ଼ା ମୋର ଆଉ କ'ଣ କାମ କହିଲ? ତମ ଉପରେ ଯଦି ସନ୍ଦେହ କରିବିନି, ତମେ ଯଦି ଆଉ କାହାର ହେଇଯିବ, ମୁଁ କେମିତି ବଞ୍ଚିବି କହିଲ? ହେ ଭଗବାନ, ମୁଁ କେବଳ ତୋର ଲୋ, ଆଉ କାହାର ହେଇପାରିବିନି। ଯଦି ଆଉ କାହାର ହେଇଯିବି, ତୁ ମୋତେ ରଖିବୁ ତ? ସିଧା ସିଧା ଛାତି ଚିରି ରକ୍ତ ପିଇଯିବୁନି? ହେଇ ଦେଖ, ତମେ ଏବେ କହିଲ ଯଦି ଆଉ କାହାର ହେଇଯିବ, ମାନେ ଆଉ କାହା ଉପରେ ନଜର ପକେଇବା ଆରମ୍ଭ କଲଣି। ହେ ପ୍ରଭୁ, ମୋତେ ଉଠେଇ ନିଅ ୟା ପାଖରୁ, ମୁଁ ମୁକ୍ତି ପାଇଯାଏ। ହଁ, ମୋ ପାଖରୁ ମୁକ୍ତି ପାଇଲେ ଆଉ କାହା ସହ ଖୁସିରେ ରହିବ? ଡାକ, ଭଲ ଭାବରେ ଭଗବାନଙ୍କୁ ଡାକ। ହେଲେ ଏତିକି ମନେ ରଖିଥାଅ, ଭଗବାନ ବି ମୋଠୁ ତମକୁ ଅଲଗା କରିପାରିବେନି। ହଁ, ମୁଁ ତ ତୋ ଚାରି ଖୁରାକୁ ଜୁହାର ହେଇକି ରହିଛି। ଆଉ ଭଗବାନ କେମିତି ମୋତେ ତୋଠୁ ମୁକ୍ତି ଦେଇଦେବେ? ହଉ, ତୁ ରଖ, ମୋର କାମ ଅଛି। ବେକାରଟାରେ ମୋ ମୁଣ୍ଡ ଖରାପ କରନି। ହଁ ହଁ, ଫୋନ୍ ରଖିଲେ ତ ଅନ୍ୟମାନଙ୍କ ସହ ଅଫିସରେ ରୋମାନ୍ସ କରିବ। ମୁଁ ଲାଇନରେ ରହିଲେ ତମକୁ ଅଡ଼ୁଆ ହେଉଥିବ। ହଉ ହେଲା, ତୁ ଲାଇନରେ ରହ, ମୁଁ କାମ ସାରିଦିଏ। ନା, ମୋ ସହ କଥା ହେବ ମାନେ କଥା ହେବ। ଆରେ ମୋର କାମ ଅଛି, ମୋତେ ବିରକ୍ତ କରନି କହୁଛି। ରଖୁଛି। ମୋତେ ଆଉ ଥରେ କଲ୍ କଲେ ଫୋନ୍ କଚାଡ଼ିକି ଭାଙ୍ଗିଦେବି କହିଦେଉଛି। ହେଇ, ରାଗିକି ଫୋନ୍ଟା କାଟିଦେଲେ। ହେ ପ୍ରଭୁ, ମୁଁ ନିଜେ କ'ଣ କହୁଛି ଜାଣିପାରୁନି। ମୁଁ କ'ଣ କରିବି ଯେ? ତାଙ୍କ ଫୋନ୍ ୱେଟିଂ ଆସିଲେ ମୁଁ ତ ସହିପାରୁନି। ଆଉ ମୋର ଏ ମନଟା ଭାରି ବଦମାସ। ସବୁବେଳେ ତାଙ୍କୁ ସନ୍ଦେହ କରିବାକୁ ବାଧ୍ୟ କରୁଛି। ସେ ତ ଏବେ ରାଗିଗଲେ। ମୁଁ ଏବେ କ'ଣ କରିବି? ହେଇ, ପୁଣି କ'ଣ କଲ୍ କଲେଣି? କ'ଣ ଗୋଟେ ଏମିତି ହେଉଛି କହିଲୁ? ମୋତେ ଜମା ଭଲ ଲାଗୁନି। ତୁ ଏମିତି ହେଲେ ମୋ ଅଫିସରେ କେମିତି କାମ କରିବି କହିଲୁ? ଅଫିସର ସମସ୍ତେ ଡରିକି ମୋ ସହ ଆଉ କଥା ହେଉନାହାନ୍ତି। ଠିକ୍ ଅଛି, ମୁଁ ଏବେ ଚାକିରି ଛାଡ଼ିକି ତୋ ସାଥିରେ ସବୁବେଳେ ରହିବି। ତୁ ଏବେ ସବୁ ବୁଝିବୁ। ସରି, ମୋର ଭୁଲ ହେଇଗଲା। ମୁଁ କ'ଣ କରିବି କହିଲ? ତମ ସହ ଆଉ କିଏ କଥା ହେଲେ ମୁଁ ଜମା ସହିପାରୁନି। ସତ କହିବି, ତମକୁ ଆଉ କାହା ସହ ଦେଖିଲେ କି ତମେ ଆଉ କାହା ସହିତ କଥା ହେଲେ ମୁଁ ଜମା ସହିପାରୁନି। ଆରେ ପାଗିଳି, ମୁଁ ଯାହା ସହ କଥା ହୁଏ କି ଯାହା ସହ ମିଶେ, ଏ ମନ କେବଳ ତୋ ପାଖରେ। ହେଲେ ତୁ ବେଳେବେଳେ ଏମିତି ଯେଉଁ ପାଗିଳି ଭଳି ହେଉଛୁ ନା, ମୁଁ ଜାଣିପାରୁନି ମୁଁ କ'ଣ କରିବି। କ'ଣ କରିବ ମାନେ? ତମେ କ'ଣ କରିବା କଥା ଭାବୁଛ? ହେଇ, ତମେ ଆଉ କ'ଣ କରିବ ଭାବିଲଣି? ଯା ଶଳା, ପୁଣି ଗଲା। ଏତେ ବୁଝେଇ ବୁଝେଇ ବାଟକୁ ଆଣିଥିଲି, ପୁଣି ଗଲା। କ'ଣ କରିବି ମୁଁ ନିଜେ ବୁଝିପାରୁନି। ତମେ କିଛି ବୁଝ କି ନ ବୁଝ, ମୁଁ ଜାଣିଗଲିଣି। ତମ ମନ ଭିତରେ ମୁଁ ଆଉ ଜମା ନାହିଁ। ତମେ ମୋତେ ଛାଡ଼ି ଆଉ କ'ଣ ଚିନ୍ତା କରିବା ଆରମ୍ଭ କରିଦେଲଣି। ହଉ, ତମେ ଯାହା କରିବାର ଅଛି କର। ମୁଁ ରଖୁଛି। ହେଇଗଲା, ପୁଣି ରାଗିକି ଫୋନ୍ଟା କାଟିଦେଲା। ଫେର ଏବେ ମନେଇବାକୁ କେତେ ଟାଇମ୍ ଲାଗିବ ଠିକ୍ ନାହିଁ। କ'ଣ କରିବି? ଏମିତି ଫୁଲେଇକୁ ନେଇ କେମିତି ସାରା ଜୀବନ କାଟିବି, ଭାରି ଚିନ୍ତା ହେଲାଣି।